ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଗୋଟିଏ ଓଡ଼ିଆ ରଚନା, ଆଉ ସେ ରଚନାର ଶୀର୍ଷକ ହେଉଛି ଖେଳ ଓ ବ୍ୟାୟାମର ଉପକାରିତା। ଡୁଡୁ, ବାଗୁଡ଼ି, ଲୁଚକାଳି ପ୍ରଭୃତି ଗୋଟିଏ ଗୋଟିଏ ଦେଶୀ ଖେଳ। ଫୁଟବଲ, କ୍ରିକେଟ, ଟେନିସ୍ ଆଦି ବିଦେଶୀ ଖେଳ, ତାକୁ ମଧ୍ୟ ଆମ ଲୋକମାନେ ଖେଳନ୍ତି। ଯେକୌଣସି ଖେଳ ଦ୍ୱାରା ଅଙ୍ଗ ପ୍ରତ୍ୟଙ୍ଗ ଯଥେଷ୍ଟ ପରିଚାଳିତ ହୁଏ। କୁସ୍ତି, କସରତ, ଚଲାବୁଲା, ପହଁରିବା, ଘୋଡ଼ା ଚଢ଼ିବା, ସାଇକେଲ ଚଳାଇବା, ବାଡ଼ି ବା ବଗିଚା ମଧ୍ୟରେ କାମ କରିବା ଆଦି ମଧ୍ୟ ଗୋଟିଏ ଗୋଟିଏ ବ୍ୟାୟାମ। ବ୍ୟାୟାମ କରିବା ଦ୍ୱାରା ଦେହର ମାଂସପେଶୀ ଗୁଡ଼ିକ ଚାଳିତ ହୁଏ, ଏଣୁ ତାହା ଟାଣ ହୁଏ ଓ ଦେହର ଶକ୍ତି ବଢ଼େ। ମାଂସପେଶୀ ଅଧିକ ଚାଳିତ ହେଲେ ଖାଦ୍ୟ ଭଲ ଭାବରେ ହଜମ ହୁଏ, ଠିକ୍ ସମୟରେ ଭୋକ କରେ, ଝାଡ଼ା ସଫା ହୁଏ ଓ ଭଲ ନିଦ ହୁଏ। ବ୍ୟାୟାମ ମନୁଷ୍ୟକୁ ସୁସ୍ଥ, ନିରୋଗ ଓ ଦୀର୍ଘାୟୁ କରେ। ବ୍ୟାୟାମ ଦ୍ୱାରା ମନରେ ଆନନ୍ଦ ଆସେ ଓ ଯେକୌଣସି କାର୍ଯ୍ୟ କରିବାକୁ ଆଗ୍ରହ ଜନ୍ମେ। ବ୍ୟାୟାମ କରିବା ଦ୍ୱାରା ହୃଦଯନ୍ତ୍ର ବିଶେଷ ଭାବରେ ଚାଳିତ ହେବାରୁ ଅଳ୍ପ ସମୟ ମଧ୍ୟରେ ଅଧିକ ରକ୍ତ ଦେହସାରା ଖେଳିଯାଏ। ଫଳରେ ଦେହର ଚାରିଆଡ଼େ ଅଧିକ ପରିମାଣରେ ଖାଦ୍ୟ ପାଏ ଏବଂ ଦେହର ଭିତର ମଇଳା ଶୀଘ୍ର ଧୋଇ ହୋଇ ଆସେ। ବ୍ୟାୟାମ କଲାବେଳେ ଜୋରରେ ନିଶ୍ୱାସ ପ୍ରଶ୍ୱାସର କାର୍ଯ୍ୟ ହୁଏ। ଏଥିରେ ଫୁସଫୁସ ଭିତରକୁ ଅଧିକ ଅମ୍ଳଜାନ ଯାଏ ଏବଂ ଦେହର ମଇଳା ଝାଳ ରୂପେ ଓ ପ୍ରଶ୍ୱାସରେ ବାହାରି ଯାଇ ରକ୍ତ ପରିଷ୍କାର କରେ। ରକ୍ତ ଦୂଷିତ ହେଲେ ଦେହ ଦୁର୍ବଳ ଓ ନିସ୍ତେଜ ହୋଇପଡ଼େ। ଅନେକ ଛାତ୍ରଛାତ୍ରୀ କେବଳ ପାଠପଢ଼ାରେ ବ୍ୟସ୍ତ ରହନ୍ତି। ସେମାନେ କେବେ ବ୍ୟାୟାମ କରିବାକୁ ଆଗ୍ରହୀ ହୁଅନ୍ତି ନାହିଁ। ବହୁ କର୍ମଚାରୀ ମଧ୍ୟ ନିଜ ନିଜର ଦାୟିତ୍ୱ ତୁଲାଇବାରେ ବ୍ୟସ୍ତ ରହନ୍ତି। ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଆଦୌ ଦୃଷ୍ଟି ଦିଅନ୍ତି ନାହିଁ। ଏହି କାରଣରୁ ସାଧାରଣତଃ ଜଣେ ମୂଲିଆ ବା ଶ୍ରମିକ ଯେପରି ନିଜର ସ୍ୱାସ୍ଥ୍ୟ ରକ୍ଷା କରିଥାଏ, ଜଣେ ଶିକ୍ଷିତ ଲୋକ ବା ଛାତ୍ରଛାତ୍ରୀ ତାହା ରଖିପାରେ ନାହିଁ। ଆଉ ଏହାର କାରଣ କେବଳ ବ୍ୟାୟାମର ଅଭାବ। ଲେଖାପଢ଼ା ଓ ପାଠପଢ଼ା ଯୋଗେ କେବଳ ମସ୍ତିଷ୍କର ବ୍ୟାୟାମ ହୁଏ ଓ ତାହା ଭାରାକ୍ରାନ୍ତ ହୁଏ। ମାତ୍ର ଶାରୀରିକ ବ୍ୟାୟାମ କଲେ ତାହା ଉଭୟ ଶରୀର ଓ ମନକୁ ସତେଜ ଓ ସବଳ ରଖେ। ମନରେ ସାହସ ଓ ସତ୍ ଚିନ୍ତା ଜାତ ହୁଏ। ଏଣୁ ପ୍ରତିଦିନ ଖେଳିବା ବା ଅନ୍ୟ ପ୍ରକାର ବ୍ୟାୟାମ କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ବୋଲି ମନେ ରଖିବା ଉଚିତ। ତ ଏଇଟା ଥିଲା ଆଜିର ରଚନା ଖେଳ ଓ ବ୍ୟାୟାମର ଉପକାରିତା। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.